ଏଠାରେ ଏକ ବିପରୀତ ଲକ୍ଷଣ ପ୍ରକାଶ ପାଉଛି। ମଣ୍ଡୁକକୁ ଭକ୍ଷଣ କରିବା ପରିବର୍ତ୍ତେ ସର୍ପଟି ସେମାନଙ୍କୁ ଛାୟା ପ୍ରଦାନ କରୁଛି। ଏହା କିପରି ସମ୍ଭବ? ନିଶ୍ଚୟ ଏ ସ୍ଥାନରେ କିଛି ମାହାତ୍ମ୍ୟ ଅଛି। ପ୍ରକୃତରେ ଏହା ଅତ୍ୟନ୍ତ ପବିତ୍ର ସ୍ଥାନ। ମନରୁ ହିଂସା ବୈରଭାବ ଚାଲିଗଲା ପରେ ତ ମଣିଷ ଅହଂ ଶୂନ୍ୟ ହୁଏ। ଶହ ଶହ ବର୍ଷ ଧରି ସମାଧି ନିମଗ୍ନ ଗୋବିନ୍ଦ ପାଦଙ୍କ ଦର୍ଶନ କରିବା ସମ୍ଭବ କିପରି? ପାହାଡ଼ ନିକଟରେ ଗୁମ୍ଫାଟିକୁ ଦେଖୁଛନ୍ତି? ଅନେକ ବର୍ଷ ଧରି ସେ ଏଠାରେ ସମାଧିସ୍ଥ ଅଛନ୍ତି। ଆମେ ଏତେ ଦିନ ଧରି ଏଠାରେ ଅପେକ୍ଷା କରି ରହିଛୁ ତାଙ୍କର ଦର୍ଶନ ପ୍ରାପ୍ତି ପାଇଁ। ହେ ମହାତ୍ମନ, ମହାଗୁରୁ, ଏ ଅକିଞ୍ଚନକୁ ଶିଷ୍ୟ ଭାବେ ଗ୍ରହଣ କରିବା ପାଇଁ ଆକୁଳ ଆବେଦନ କରୁଛି।